एते जोर से पवन होउची जेमती आज बात्यार जन्मदिन। अरे भाई पुणी एते जोर से माने पवन होउची जेमती लाଗୁଛି समुद्र पानी माड़ी आछी कि गाड़ी स्टार्ट कर। आहा कि पवन होउची म पूरा ठंडा ठंडा। मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है दिल गार्डन गार्डन। ଲାଗୁଛି ଆଜି ସବୁ ଗଛ ମାନେ ଉପୁଡିକିନା କୁଆଡେ ଉଡିକିନା ସବୁ ପଳେଇବ। ଦେଖୁନ ହେଇବା ଗୋଟେ ତାଳ ଗଛ ଉପୁଡିକିନା ଚାଲି ଚାଲି କଣ ଆଇଲାଣି ମୋ ଆଡିକି। अच्छा ଝୁଅ ଆମର ଯୋଉମାନେ ବତା ଭଳିଆ ହେଇଛି ବତାସିଆ ଭଳିଆ ଏ ପବନ ତାକୁ ଉଡେଇ କୁଆଡେ ନେଇ ନେଇକି ଫୋପାଡି ଦବ କା ଚାଳ ଉପରେ କି କଣ। ଭାଇ କେତେ ଜୋର ମାନେ ପବନ ହଉଛି ମୋର ଏଇ ପବନକୁ ଦେଖି ମାନେ ଗୋଟେ କଥା ହିଁ ମନେ ପଡୁଛି ଯେ ଆମର ଆମ୍ବ ଗଛ ନାହିଁ। ମାନେ ଆମ୍ବ ଗଛ ଥିଲେ କେତେ ଆମ୍ବ ଗଦା ହେଇଥାନ୍ତା ଯାଇକି ମୁଁ ଆଉ ମୋ ଭଉଣୀ ମିଶିକିନା ଗୋଟେଇଥାନ୍ତୁ। ଆରେ ନା ନା ଆମର ବା ଗୋଟେ ଆମ୍ବ ଗଛ ଅଛି। ହେଲେ ସେ ଗୋଟେ ଆମ୍ବ ଗଛରେ ବି ଗୋଟେ ବିଲି ଆମ୍ବ ହେଇନଥିଲା। साला ये दुख का खत्म नहीं होता। ପବନ ଏମିତି ହେଲା ଯେ ଆମ ବାଲ୍ଟିଟାକୁ ବି ଉଡେଇ ନେଇଗଲା। ତ ମୁଁ ବର୍ଷାରେ ଓଦା ହେଇକି ଯାଇକି ମତେ ଆଣିବାକୁ ପଡିଲା, ନହେଲେ ଆମ ବାଲ୍ଟି ଉଡିକିନା କୁଆଡେ ପଳେଇ ଯାଇଥାନ୍ତା ଆଉ।